বিপদ ভাই চলো বিপদ ভাই মোর মন কথা বুঝুছি তুমি যাও যাও তুমি মু কইছি তুমি যাও এই যাও ଅଭି ନାଇଁ ଅଭି ନାଇଁ ଅଭି ଆଜିକାଲି ନିଆଁ ଭିତରେ ଘର କରିଛି ଅଭି ଯା ତମେ ମାନେ କାହିଁକି ସହର ବଣ୍ଡ ଟାକରା ଦେଇଛ କିଛି କାହାକୁ କିଛି ମତ ପାଇଁ ବୋଉ ନେତା ସେ ଆରେଷ୍ଟ ହେଇଗଲା ସେଥିରୁ ଆମର କଣ ଗଲା ସେ କ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ତମେ ମାନେ କିଛି କାରଣ ନଥାଇ ସହରଟାକୁ ଜଙ୍ଗଲ କରିଦେଇଛ ଜଙ୍ଗଲ ଆମେ ଶ